କ୍ୟାମେରା ଦେଖି ସ୍ଥାନ ଛାଡ଼ି ଚାଲି ଯାଉଛି ଜେସିବି। ଯଦି ଭୁଲ କରିନି ତ ଏତେ ଡର କାହିଁକି। ଯାଜପୁରରେ ସକ୍ରିୟ ବାଲି ମାଫିଆ, ଦୁର୍ବଳ ପ୍ରଶାସନ। ରାତି ନୁହେଁ, ଖୁଲମ ଖୁଲା ଦିନରେ ଚାଲିଛି ଚୋରା କାରବାର। ଲିଜ୍ ଏରିଆ ବାହାରେ ଚାଲିଛି ବାଲି ଉଠା। ସିଦ୍ଧେଶ୍ୱର ମନ୍ଦିର ନିକଟରୁ ବାହାରିଥିବା ଶିବଲିଙ୍ଗ ଏସବୁର ଗୁମର ଖୋଲିଛି। ଯେତେବେଳେ ବେଆଇନ ଖନନ ବେଳେ ଉଭା ହୋଇଥିଲା ଶିବଲିଙ୍ଗ, ତେବେ ଏହି ଖନନ ଫଳରେ ଏବେ ବିପଦରେ ସିଦ୍ଧେଶ୍ୱର ମନ୍ଦିର, ଯାହାକୁ ନେଇ ଚିନ୍ତା ଜାହିର କରିଛନ୍ତି ମନ୍ଦିରର ସେବାୟତମାନେ। ମୋଟ୍ରାପାଲିଠୁ ବଳିଘାଇ, ଏଇଟା ହେଲା ମୁଖ୍ୟ ରାସ୍ତା, ଭଦ୍ରକକୁ କନେକ୍ସନ୍ କରୁଛି। ଏଠି ସ୍କୁଲ ଟାଇମ୍ରେ, କଲେଜ ଟାଇମ୍ରେ ଯେଉଁ ବଡ଼ ବଡ଼ ହାଇୱାରେ ବାଲି ଏବାର ଯାଉଛି, ଓଭରଲୋଡ଼ ହୋଇକି ଯାଉଛି। ଆମେମାନେ ଅଟକେଇଲା ବେଳକୁ ସୁଦ୍ଧା ସେମାନେ KYC ଫର୍ମ ବି ଦେଖାଉନାହାନ୍ତି, RC ଫର୍ମ ବି ଦେଖାଉନାହାନ୍ତି। ଯେଉଁଠି ବି ବିନା ଟେଣ୍ଡରରେ ସେମାନେ ବାଲି ଉଠାଉଛନ୍ତି, ସେମାନଙ୍କର ପ୍ରଶାସନ ଏପର୍ଯ୍ୟନ୍ତ ଜାଣିକି ବି ଏ ରାସ୍ତାଟିକୁ ମରଣମନ୍ତ୍ର କରୁଛନ୍ତି। ଶୈବ ପୀଠ ସିଦ୍ଧେଶ୍ୱରକୁ ନିଶ୍ଚିହ୍ନ କରିବାର ଏଇ ଗୋଟେ ହୀନ ଚକ୍ରାନ୍ତ ହୋଇପାରେ। ଐତିହ୍ୟସ୍ଥଳର ଅତି ସନ୍ନିକଟରୁ 15 ଫୁଟ 20 ଫୁଟ ଗଭୀରରେ ଯେଉଁ ପ୍ରକାର ବାଲି ଉତ୍ତୋଳନ କରାହେଉଛି, ତାହା ଅତ୍ୟନ୍ତ ସମ୍ବେଦନଶୀଳ। ଆଉ ଆଗାମୀ ଦିନରେ ଇଏ ଐତିହ୍ୟ ସମ୍ପନ୍ନ ଜାଗା ନିଶ୍ଚିହ୍ନ ହୋଇଯିବ। ବୈତରଣୀ ନଦୀରେ ସିଦ୍ଧେଶ୍ୱରଙ୍କ ପୀଠ ନିଶ୍ଚିହ୍ନ ହେବା ଇଏ ନିଶ୍ଚିତ। ବାଲି ମାଫିଆଙ୍କ ରାଜ କଥାକୁ ମାନିଛନ୍ତି ଦଶରଥପୁର ତହସିଲଦାର। ସେପଟେ ବେଆଇନ ଚଢ଼ଉ ମାମଲାରେ ଓଡ଼ିଶାର ଶ୍ରେଷ୍ଠ 5 ଜିଲ୍ଲାରେ ଯାଜପୁର ଥିବା କଥା କହିଛନ୍ତି, କିନ୍ତୁ ବାରମ୍ବାର ଜିଲ୍ଲାରେ ବେଆଇନ ବାଲି ଚାଲାଣ ଓ ଖନନ କଥା ସାମ୍ନାକୁ ଆସୁଛି, ଯାହା ଦର୍ଶାଉଛି ଯାଜପୁରରେ ପ୍ରଶାସନର ଜଣାତରେ ଚାଲିଛି ସବୁ କାରବାର। ବାଲି ଉତ୍ତୋଳନ କଥା କହୁଛନ୍ତି, ସେଇଟା ତ ଲୋକାଲ କିଛି ମାଫିଆ ସେ ମାନେ ଯେହେତୁ ସେଇଟା ବହୁତ ଇଣ୍ଟରସେକ୍ସନ୍ ପଏଣ୍ଟ, ଆମର ଦଶରଥପୁର ଆଉ ରାମନଗର କି ଭଣ୍ଡାରୀ ପୋଖରୀ ବୋଧେ ସେ ଇଣ୍ଟରସେକ୍ସନ୍ ପଏଣ୍ଟରେ ରହୁଛି। ସେଇଠି ପ୍ରାୟ ସମୟ ମାନେ ରାତିରେ ସେମାନେ କେତେଜଣ ବାଲି ମାଫିଆ ସେଇଠୁ ନିଅନ୍ତି, ସବୁବେଳେ ଏନ୍ଫୋର୍ସମେଣ୍ଟ ଏଇଠି ଚାଲିଛି। କେତେବେଳେ ନାଇଟ୍ ଟାଇମ୍ରେ ଯେଉଁଟାକି ମାନେ ଇନ୍ ଦ ପୁରା ଟୋଟାଲ ନାଇଟ୍ ଟାଇମ୍ରେ କେତେଜଣ ଚଲାନ୍ତି, ତ ସେଇଟାକୁ ଆମେ ନହେଲେ ପୋଲିସ ପ୍ରଶାସନ ମିଶିକି ଜଏଣ୍ଟ ଏନ୍ଫୋର୍ସମେଣ୍ଟ କରିବୁ। ହେନେଭର ନିଶ୍ଚୟ ଆସିବ ରିପୋର୍ଟ, ସେମାନେ ନିଶ୍ଚୟ ଏନ୍ଫୋର୍ସମେଣ୍ଟ କରିବୁ। ଆମର ଯେଉଁ ଅଛି ଦେଖନ୍ତୁ, କଣ୍ଟିନ୍ୟୁଅସଲି ଆମ ସାଇଡ଼୍ରେ ରେଡ୍ ଚାଲୁଛି। ବର୍ତ୍ତମାନ ବି ଆପଣ ଦେଖିବେ ତ ଏନ୍ଫୋର୍ସମେଣ୍ଟର ଆମ ଟପ୍ 5 ଜିଲ୍ଲାରେ ଯାଜପୁର ଅଛି। ଏଇଥରରେ ବି ଯେବେ ଚିଫ୍ ସେକ୍ରେଟେରୀ ଆସିଥିଲେ, ଆମେ କହିଥିଲୁ କି ଆମର ଏଠି ମାଇନେରାଲ ଅର୍ ମେଜର ମିନେରାଲ ଯେଉଁ ମିଶିକି ଗୁଡ଼ାଏ ନ୍ୟାଚୁରାଲ ରିସୋର୍ସେସ୍ ଅଛି, ସୋ ୱି ହାଭ୍ ଆସ୍କ ଫର୍ ଆଡିସନାଲ ଫୋର୍ସ ଯେଉଁ ରହିବେ, ସ୍ପେଶାଲ ଡେଡିକେଟେଡ୍ ଫୋର୍ସ ପାଇଁ ବି ଆମେ ମାଗିଲୁ। ଅର୍ କଣ୍ଟିନ୍ୟୁଅସଲି ଏନ୍ଫୋର୍ସମେଣ୍ଟ ଚାଲୁଛି, ଯେବେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠି ପ୍ରଶ୍ନ ଉଠୁଛି, ଚୋରା ଚାଲାଣ କଥା କେମିତି ଜାଣିପାରୁନି ପୋଲିସ, ପ୍ରଶାସନ ସବୁ ଦେଖିବି ଚୁପ୍ କାହିଁକି। ସବୁଠୁ ବଡ଼ ପ୍ରଶ୍ନ, କେଉଁ ନେତାଙ୍କ ଛତ୍ରଛାୟା ତଳେ ଚାଲିଛି ବେଆଇନ କାରବାର। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ନିଜ ମୋବାଇଲରେ ଅର୍ଗସ ନ୍ୟୁଜର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ଇନଷ୍ଟଲ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ ସହିତ ଅର୍ଗସର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।